ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ବିନା ପିଆଜ ରସୁଣରେ ମଟର ତରକାରୀ କରିଛୁ। ଚାଲନ୍ତୁ ଦେଖିବା ମଟର ତରକାରୀ କେମିତି ପ୍ରସ୍ତୁତ ହେଉଛି। ମୁଁ ରାତିରୁ ମଟର ଭିଜେଇକି ରଖିଥିଲି ତ ସେଥିପାଇଁ ମଟର ଭିଜାଟା ଦେଖାଇ ପାରୁନି। ଆଉ ମଟର ମସୁର 100 ଗ୍ରାମ, ମଟର 300 ଗ୍ରାମ, ଦୁଇଟା ମିଶାଇକି ପ୍ରେସର କୁକରରେ ଦିଅନ୍ତୁ। ଆବଶ୍ୟକ ଅନୁସାରେ ହଳଦୀ, ଲୁଣ ପକାନ୍ତୁ। ତ ଦୁଇଟା ସିଟି ଦେବା। ଚାଲନ୍ତୁ, ମୋର ତ ହକିନ୍ସ ପ୍ରେସର କୁକର୍, ସେଥିପାଇଁ ମୁଁ ଦୁଇଟା ସିଟିରେ ମୋର ମଟର ସିଝିଗଲା। ଆପଣଙ୍କର ଯେମିତି ସୁବିଧା ଥିବ ସେମିତି ମଟର ସିଝିବା ପର୍ଯ୍ୟନ୍ତ ୟୁଜ୍ କରିବେ। କଡ଼ା ବସାନ୍ତୁ ଗ୍ୟାସ୍ରେ। କଡ଼ା ଗରମ ହେବା ପର୍ଯ୍ୟନ୍ତ ଟିକେ ୱେଟ୍ କରନ୍ତୁ। କଡ଼ା ଗରମ ହୋଇଗଲେ 2 ଚାମଚ ସୋରିଷ ତେଲ ଦିଅନ୍ତୁ। ସୋରିଷ ତେଲର ତରକାରୀ ଭଲ ଟେଷ୍ଟ ଲାଗେ, ତ ମୁଁ ବେଶୀ କରି ସୋରିଷ ତେଲ ୟୁଜ୍ କରେ। ଆପଣଙ୍କର ଯାହା ଥିବ ରିଫାଇନ୍ ବି ୟୁଜ୍ କରିପାରିବେ, କିନ୍ତୁ ସୋରିଷ ତେଲଟା ଭଲ ଟେଷ୍ଟ ରହେ ତରକାରୀର। ତେଲ ଗରମ ହେଲା କି ନାହିଁ ଟିକେ ସମୟ ୱେଟ୍ କରିବା। ତେଲ ଗରମ ହୋଇଗଲେ ଶୁଖିଲା ଲଙ୍କା ଦୁଇଟା ପକାନ୍ତୁ। ହଁ, ଶୁଖିଲା ଲଙ୍କା ଟିକେ ତାତିଆ ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ଫୁଟଣ 2 ଚାମଚ ପକାନ୍ତୁ। ଫୁଟଣ ଫୁଟିବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଫୁଟଣ ଫୁଟିଗଲାଣି, ଏବେ କିଛି ଭୃସଙ୍ଗ ପତ୍ର ସେଥିରେ ପକାନ୍ତୁ। ଗୋଟେ ବଡ଼ ଟମାଟୋ କାଟିକି ଦିଅନ୍ତୁ ସେଥିରେ। ଟମାଟୋ ଜରିଆ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଟମାଟୋ ଜରିଗଲା ପରେ ଆଉ ଆବଶ୍ୟକୀୟ ମସଲା ପକାଯିବ। 5-7 ମିନିଟ୍ ସମୟ ଲାଗିବ ଟମାଟୋ ଜରିବା ପର୍ଯ୍ୟନ୍ତ। ମଝିରେ ମଝିରେ ଟିକେ ଟମାଟୋ ଓଲଟ ପାଲଟ କରୁଥିବେ। ଟମାଟୋରେ ଅଳ୍ପ ଟିକେ ଲୁଣ ପକାଇଲେ ଟମାଟୋଟା ଶୀଘ୍ର ଜରିଯାଏ ବୋଲି ମୁଁ ଜାଣିଛି। ତ ଆପଣ ଯଦି ଭାବୁଥିବେ ଲୁଣ ବି ଟିକେ ପକାଇ ପାରନ୍ତି ଟମାଟୋରେ, କିନ୍ତୁ ମୁଁ ଯେହେତୁ ମଟର ସିଝାରେ ଲୁଣ ପକାଇ ଦେଇଛି ତରକାରୀର ଆବଶ୍ୟକ ଅନୁସାରେ, ସେଥିପାଇଁ ମୁଁ ଟମାଟୋରେ ଲୁଣ ଦେଲିନି। ଆପଣ ଲୁଣ ଦେଲେ ବି ଟିକେ ଶୀଘ୍ର ଜରିଯିବ। ଏବେ ଟମାଟୋ ଜରି ଆସିଲାଣି। କଲର୍ ଗୁଣ୍ଡ 1 ଚାମଚ ଦିଅନ୍ତୁ ସେଥିରେ। କଲର୍ ଗୁଣ୍ଡ ନଥିଲେ ବି ଆପଣ ମାନେ ଲଙ୍କା ଗୁଣ୍ଡ ଦେଇପାରିବେ। ଲଙ୍କା ଗୁଣ୍ଡ ଟିକେ ବେଶୀ ରାଗ ଲାଗେ, ସେଥିପାଇଁ ମୁଁ କଲର୍ ଗୁଣ୍ଡ ୟୁଜ୍ କରେ। ଆପଣଙ୍କର ଘରେ ଯାହା ଥିବ ସେଇଟା ୟୁଜ୍ କରିପାରିବେ। ଅଦା ରସୁଣ ଛେଚା 2 ଚାମଚ ପକାନ୍ତୁ ସେଥିରେ। 5-7 ମିନିଟ୍ ତାକୁ ମିକ୍ସ କରନ୍ତୁ। ସେଠି ଜରିବା ପର୍ଯ୍ୟନ୍ତ ଟମାଟୋ ସହିତ ମସଲା ସବୁ। ଧନିଆ ପାଉଡ଼ର 1 ଚାମଚ, କରି ପାଉଡ଼ର 1 ଚାମଚ, ଯାହା ଘରେ ଆପଣଙ୍କର ମସଲା ଥିବ ଗରମ ମସଲା 1 ଚାମଚ ୟୁଜ୍ କରିପାରିବେ। ମୋ ଘରେ ଯାହା ମସଲା ଥିଲା ମୁଁ ସେଇଟା ୟୁଜ୍ କରୁଛି। ଜିରା ପାଉଡ଼ର, ଧନିଆ ପାଉଡ଼ର, କରି ପାଉଡ଼ର, ଗରମ ମସଲା ୟାକୁ ୟୁଜ୍ କରିପାରିବେ ଆବଶ୍ୟକ ଅନୁସାରେ ଆପଣଙ୍କର ଯେତିକି ଦରକାର। ସବୁତକ ପକାଇଲା ପରେ ମିକ୍ସ କରନ୍ତୁ କିଛି ସମୟ। ମିକ୍ସ କଲା ପରେ ତରକାରୀ ସେଥିରେ ଦିଅନ୍ତୁ। ଯେଉଁ ମଟର ସିଝେଇକି ରଖିଛନ୍ତି ଆପଣ, ସେ ତରକାରୀକି ସମ୍ପୂର୍ଣ୍ଣ ସେଥିରେ ଦିଅନ୍ତୁ, ଦେଇକି ମିକ୍ସ କରନ୍ତୁ। 10 ମିନିଟ୍ ପାଇଁ ଫୁଟିବା ପାଇଁ ଟିକେ ତରକାରୀ ଫୁଟିଗଲେ ତ ହେଇଯିବ। 10-15 ମିନିଟ୍ ଫୁଟିବା ପାଇଁ ସମୟ ନେବ। ତରକାରୀ ଫୁଟିବା ପର୍ଯ୍ୟନ୍ତ ୱେଟ୍ କରନ୍ତୁ ଟିକେ। ଏବେ ତ ତରକାରୀ ହେଇ ଆସିଲାଣି, ଆଉ ହେଇଗଲାଣି ସମ୍ପୂର୍ଣ୍ଣ ତରକାରୀ। ତ ମୋର ମେଥି ପତ୍ର ସରିଯାଇଛି, ସେଥିପାଇଁ ମୁଁ ମେଥି ପତ୍ର ପକେଇନି। ଆପଣ ଯଦି ମେଥି ପତ୍ର ଥିବ ମେଥି ପତ୍ର ବି 1 ଚାମଚ ଆଡ଼୍ କରନ୍ତୁ, ଏଥିରେ ଭଲ ଟେଷ୍ଟ ରହିବ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାଇବେ। ନମସ୍କାର, ରହୁଛି।